ଏତେ ବଡ଼ ସ୍ୱପ୍ନ ଆପଣଙ୍କ ସାକାର ହେଇଛି, ଏତେ ପରିଶ୍ରମ ଯେଉଁ କରିଛନ୍ତି ତାର ଫଳ ଆପଣ ପାଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ମୁଁ ମୋ ଫିଲ୍ମ ମାନଙ୍କ ପାଇଁ ବହୁତ ପରିଶ୍ରମ କରେ, ବହୁତ ଡେଡିକେଟେଡ଼ଲି କାମ କରେ, ଏବଂ ମୁଁ ଗୋଟେ ତପସ୍ୟା ବୋଲି ଭାବେ। ସବୁବେଳେ ଗୋଟେ ମନ୍ତ୍ର ମୋ ପାଖକୁ ପ୍ରତିଧ୍ୱନିତ ହେଇ ଆସେ, ସେଇଟା ହେଉଛି ନିମିତ୍ତ ମାତ୍ରମ ଭବ ସଭ୍ୟ ସାହାଯ୍ୟ। ଏଥର ଆମ ଅନ୍ତରଙ୍ଗର ଅତିଥି ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ନିର୍ମାତା ସବ୍ୟସୂଚୀ ମହାପାତ୍ର।